ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ହାପି ମୋମେଣ୍ଟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଅନେକ ଭିଡ଼ିଓ ନେଇ ଆସିଛି। ତଥାପି ଆଜି ଭିଡ଼ିଓରେ ମୋତେ ଯେମିତି ଲାଗିଲା ମୋ ଭିତରେ କିଛି କଷ୍ଟ ଅଛି, ଯାହାକି ମୁଁ ସେୟାର କଲେ ମୋର କିଛି ଫଳପ୍ରଦ ହେବ। ଯଦି ବି ଆପଣମାନେ ଶୁଣିକି କିଛି ଶିଖିବେ, ତେବେ ଆପଣମାନଙ୍କ ନିମନ୍ତେ ବି ମୋତେ ଲାଗିଲା ଫଳପ୍ରଦ ହେବ। ଆମେମାନେ ଅନେକ ସମୟରେ ଫେଲର ହେଉଛୁ, ଦୁର୍ବଳ ହେଉଛୁ, କିନ୍ତୁ ଆମେମାନେ କେବେ ମଧ୍ୟ ସକ୍ସେସ୍ ହେବା ପାଇଁ ରାସ୍ତା ବାଛୁଛୁ କି ନାହିଁ, ଆମେ କେବେ ବିଚାର କରିଛୁ? ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ସକ୍ସେସ୍ ପଛରେ ଚାଲନ୍ତି, ଦୌଡ଼ନ୍ତି, କିନ୍ତୁ ଅନେକ ଲୋକ ଅଛନ୍ତି ଯେତେବେଳେ ସେମାନେ ଫେଲର ହେବେ ନା, ସେମାନେ ଆଗକୁ ବଢ଼ିବାକୁ ଇଚ୍ଛା କରନ୍ତି ନାହିଁ। କିନ୍ତୁ ଏହି ସମୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୁଁ ଏମିତି ବିଷୟ, 5ଟି ବିଷୟ ମୁଁ ତୁମକୁ ପ୍ରକାଶ କରିବା ପାଇଁ ଚାହୁଁଛି। ଯଦି ଆପଣମାନେ ତାହା ଶୁଣିବେ, ସେ ବିଷୟକୁ ଆପଣାଇବେ, ତେବେ ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେବେ ଆପଣମାନେ ଯେକୌଣସି ସ୍ଥାନରେ ବି ଥାଆନ୍ତୁ। ମୁଁ ପ୍ରଥମ ବିଷୟଟି କହିବା ପାଇଁ ଚାହୁଁଛି, ୱିକ୍ ପଏଣ୍ଟ, ଦୁର୍ବଳ ବିଷୟ। ପ୍ରତ୍ୟେକ ମନୁଷ୍ୟର ଦୁର୍ବଳ ବିଷୟ ରହିଛି, କିନ୍ତୁ ମୋ କହିବାର ଉଦ୍ଦେଶ୍ୟ, ଆପଣମାନେ କେବେ ବି ନିଜ ଦୁର୍ବଳକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ନାହିଁ। କିଏ ଜାଣି ସେ ତୁମର ଦୁର୍ବଳତାକୁ ଫାଇଦା ଉଠେଇବ ଆଉ ତୁମକୁ କ୍ଷତିରେ ପକାଇଦେବ। ତେଣୁକରି ନିଜର ଦୁର୍ବଳକୁ କେବେ ବି ଅନ୍ୟମାନଙ୍କୁ ପ୍ରକାଶ କରନ୍ତୁ ନାହିଁ, ସେୟାର କରନ୍ତୁ ନାହିଁ, ଏପରିକି ନିଜ ଘନିଷ୍ଠ ସାଙ୍ଗ ବି ହେଉ। ଦୁର୍ବଳକୁ ନିଜେ ଦୂରେଇ କରିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ନାହିଁ। ସେକେଣ୍ଡ ବିଷୟଟି ହେଉଛି ହାର୍ଡ଼ କଥା। ବେଳେବେଳେ ଆମେମାନେ ରାଗ କ୍ରୋଧରେ ଥିବା ସମୟରେ ହାର୍ଡ଼ କଥା ଗୁଡ଼ାକ, କଠିନ ଭାଷା, ଯେଉଁଟାକି କାଟୁ କଥା କହୁଛୁ। ପ୍ରତ୍ୟେକ ମନୁଷ୍ୟମାନଙ୍କର ଜୀବନରେ ରାଗ ଆସୁଛି, କିନ୍ତୁ ସେ ରାଗିବା ସମୟରେ କେବେ ବି ହାର୍ଡ଼ କଥା, କଠିନ ଶବ୍ଦ, ଏମିତି କାଟୁ କଥା କହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆମେ ବେଳେବେଳେ ସେଇମାନଙ୍କୁ ରାଗୁ ଯେଉଁମାନଙ୍କୁ ଆମେ ପ୍ରେମ କରୁ, କିନ୍ତୁ ଆମେ ଯେତେବେଳେ ରାଗୁ ସେହି ସମୟରେ ଯଦି ଆମେ ସେଇ କଠିନ ବା ହାର୍ଡ଼ କଥା ଯଦି କହିଦେବା, ସେମାନଙ୍କ ଜୀବନରେ କଷ୍ଟ ବା ସେମାନଙ୍କ ହୃଦୟରେ ସେଇ ଦରଜ ରହିଯିବ। ସେମାନେ କେବେ ହିଁ ତୁମକୁ ବିଶ୍ୱାସ କରିପାରିବେ ନାହିଁ ବା ସେମାନେ କେବେ ହିଁ ତୁମକୁ ଭୁଲି ପାରିବେ ନାହିଁ। ତେଣୁକରି ଯେତେବେଳେ ଆପଣମାନେ ଟେନସନ୍ରେ ଥିବେ ବା ରାଗରେ ଥିବେ ବା କିଛି ଏପରି ସମସ୍ୟାରେ ଥିବେ, ସେ ସମୟରେ ଆପଣମାନଙ୍କ ଜୀବନରେ କାଟୁ କଥା ବା କଠିନ କଥା ବାହାରିବ, କିନ୍ତୁ ତାହା ଅଟକାଇ ରଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ସମ୍ଭାଳନ୍ତୁ ନୀରବରେ ରହିବା ପାଇଁ। ତୃତୀୟଟି ହେଲା, ସ୍ୱାର୍ଥପର ଦୁନିଆରେ କେହି କାହାକୁ ପଚାରନ୍ତିନି। ତେଣୁକରି ମୁଁ ବିଶେଷ ଅନୁରୋଧ କରେ, ଆପଣମାନେ ସଦାସର୍ବଦା ନିଜ ବାପା ଓ ମାଆଙ୍କୁ ଭଲ ପାଆନ୍ତୁ, ପ୍ରେମ କରନ୍ତୁ, କାରଣ ତାଙ୍କ ବିହୁନେ ଆଉ କେହି ନାହାନ୍ତି ଯିଏକି ତୁମକୁ ପ୍ରେମ କରିବ। ସେମାନେ ତ ବିନା ମୂଲ୍ୟରେ ଆମକୁ ପ୍ରେମ କରୁଛନ୍ତି। ପିଲାମାନେ ଯେତେ ଦୁଷ୍ଟ ହୁଅନ୍ତୁ ନା କାହିଁକି, ଯେତେ ଅବାଧ୍ୟ ହୁଅନ୍ତୁ ନା କାହିଁକି, ବାପା ମା ମାନେ ସଦାସର୍ବଦା ନିଜ ସ୍ୱାର୍ଥ ଛାଡ଼ିକି ନିସ୍ୱାର୍ଥପରରେ ନିଜ ପିଲାମାନଙ୍କୁ ଭଲ ପାଉଛନ୍ତି। ତେଣୁକରି ଏ ସ୍ୱାର୍ଥପର ଦୁନିଆରେ ନ ଦୌଡ଼ିକି ନିଜର ବାପା ମାଆଙ୍କ ପ୍ରେମ ପଛରେ ଦୌଡ଼ନ୍ତୁ। ଚତୁର୍ଥଟି ହେଉଛି କର୍ମଠ ହୁଅ, ମାନେ ଆପଣମାନେ କର୍ମଯୋଗୀ ହେବା ଆବଶ୍ୟକ। ଆମମାନେ ସ୍ୱପ୍ନ ଦେଖୁଛୁ କିନ୍ତୁ ଶୋଇକି। ସ୍ୱପ୍ନ ଯାହା ଅଟେ ଯେ କି ତୁମକୁ ଶୋଇବା ପାଇଁ ଦେବନି, ସେଇ ସ୍ୱପ୍ନ ଦେଖ ଆଉ ସେଇ ସ୍ୱପ୍ନ ପାଇଁ କାମ କର, କର୍ମଠ ହୁଅ, ତେବେ ହିଁ ସକ୍ସେସଫୁଲ୍ ହେବ ଆଉ ଜୀବନରେ ଆଗକୁ ବଢ଼ିପାରିବ। ତେଣୁକରି ସଦାସର୍ବଦା କାମ ପ୍ରତି ଆଗେଇ ଯାଆନ୍ତୁ, ଯେକୌଣସି କାମ ହେଉ। ଯଦି ପାଠ ପଢ଼ା ଥିବେ, ପାଠ ପଢ଼ାରେ ଜୀବନ ବିତାନ୍ତୁ କିମ୍ବା ଅନ୍ୟ କୌଣସି କାମରେ ଥାଆନ୍ତୁ, ଆପଣମାନେ କର୍ମଠ ହେବା ପାଇଁ ଚେଷ୍ଟା କରନ୍ତୁ। ଲାଷ୍ଟ 5 ନମ୍ବରଟି ହେଉଛି ଶତ୍ରୁକୁ ପ୍ରେମ କର। ଶତ୍ରୁକୁ ହରାଇବାକୁ ଅଛି, ତେବେ କେମିତି କରିବ? ପ୍ରତ୍ୟେକ ମନୁଷ୍ୟର ଜୀବନରେ ଜଣେ ନା ଜଣେ ଶତ୍ରୁ ରହିଛି। ଜଣେ ମନୁଷ୍ୟ ଯେତେବେଳେ ସକ୍ସେସଫୁଲ୍ ହେବା ପାଇଁ ଯାଉଛି ବା କିଛି ରାସ୍ତାରେ ସେ ଆଗକୁ ବଢ଼ିବା ପାଇଁ ଯାଉଛି, ତାକୁ ଟାଣିବା ପାଇଁ କିଛି ଶତ୍ରୁ ବି ଥାନ୍ତି। ସେହି ସମୟରେ କ'ଣ ସେମାନଙ୍କୁ ଗାଳି କରିବା ଆବଶ୍ୟକ, ନା ପାଟି କରିବା ଆବଶ୍ୟକ, ନା ସେମାନଙ୍କୁ ଦଣ୍ଡ ଦେବା ଆବଶ୍ୟକ? ନାହିଁ। ଯଦି ସେହି ସମୟରେ ତୁମେ କିଛି ତାଙ୍କ ପ୍ରତି ଆକ୍ସନ୍ ନେବ, ଏବେ ତୁମେ ହାରିଯିବ। ତେଣୁକରି ଆମକୁ ଶତ୍ରୁଠାରୁ ଜିତିବାର ଅଛି। ଏବେ ଆମକୁ ନୀରବ ରହିବାକୁ ପଡ଼ିବ। ଶତ୍ରୁ ଯେତେ ଝଡ଼ପଡ଼ ହେଉ କାହିଁ, ଯେତେ ମାରପିଟ ହେଉ ନା କାହିଁ, ଯେତେ ଉଡ଼ିବାର ଅଛି, ଫଡ଼ଫଡ଼ ହେବାର ଅଛି ସେ ହେଉ, ଆମକୁ ନୀରବ ରହିବାର ଅଛି। କିନ୍ତୁ ତାଙ୍କୁ ଘୃଣା ନ କରି ବାସ୍ ତାଙ୍କୁ ପ୍ରେମ ଆଉ ସ୍ମାଇଲ୍ ଦେଇକି ତାଙ୍କଠାରୁ ନୀରବ ରୁହ। ତେବେ ଶତ୍ରୁ ହାରିଯିବ ଆଉ ତୁମେ ସକ୍ସେସଫୁଲ୍ ହେବ। ଆଉ ସେ ଦେଖିବ, ମୁଁ ଏତେ ସବୁ କଲା ପରେ ବି ଏ ଲୋକଟା କାହିଁକି ମୋ ପ୍ରତି କିଛି କରୁନାହିଁ, ସେ ଅଟୋମେଟିକ୍ ନୀରବ ହୋଇଯିବ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ 5ଟି ବିଷୟ କହିଲି। ଏଇ 5ଟି ବିଷୟ ଆପଣମାନେ ବାର ବାର ଶୁଣନ୍ତୁ ଆଉ ଦେଖନ୍ତୁ, ଆପଣମାନଙ୍କ ଜୀବନରେ ହୃଦୟରେ ରଖନ୍ତୁ। ଯଦି ମୁଁ 5ଟି ବିଷୟ କହିଥିବା ସେ 5ଟି ପଏଣ୍ଟ ଆପଣମାନଙ୍କ ଜୀବନରେ କିଛି ସାଫଲ୍ୟମଣ୍ଡିତ ହେବ, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି 5ଟି ପଏଣ୍ଟ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଆମ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ଯେତେବେଳେ ଆମେମାନେ ନୂଆ ଭିଡ଼ିଓ, ନୂଆ ଖବର ଆପଣମାନଙ୍କୁ ନେଇ ଆସିବୁ, ତାହା ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଗୋଟେ ଲାଇକ୍ କରିକି ଆପଣମାନେ ଏ ଭିଡ଼ିଓ ଠାରୁ ବିଦାୟ ନିଅନ୍ତୁ। Thank you and goodbye.